এটা পুরা নুয়াটা হেলা কোন নুয়াটা এই জাদুটা পুরা নুয়া এইটা মার্কেটরে কেই জাননান আউ এ জাদু ଦେଖିବ ଯିଏ ସେ ପୁରା ହସି ହସି ଗଡିବ ପୁରା ଅଲଗା ପ୍ରକାର ଜାଦୁ କଲୁ ଦେଖିଆ ଏଇ ଫକିରା ହାତ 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 ଏମିତି କର ଏଇ ଦେଖିବ ହାତ ଏଇଠି ତଳେ ଅଛି ନା ମୁଁ ଗୋଟେ ମନ୍ତ୍ର କରିବି ଅଟୋମେଟିକ ସେ କିଛି କରିବନି ତା ହାତ ଧୀରେ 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 ଉପରକୁ ଉଠିବ ପୁଣି ଗୋଟେ ମନ୍ତ୍ର କରିବି ସେ ପୁଣି ଧୀରେ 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 ତଳକୁ ଖସିବ ହଁ କଲୁ ଦେଖିଆ କଲୁ ମୋଲା ଆବେ ସେତିକି ଫୁଙ୍ଗୁ ମାଲୋ ଉଠି ଯା ଉଠି ଯା ଉଠି ଯା ମାମୁ ଅନେଇତା ଆବେ ହଁ ବେ ସତରେ ଆବେ ଇଏ ହାତ ଛାଁ ଛାଁ ଟେକୁନି ଅଟୋମେଟିକ ସିଏ କିଛି କରୁନି ଆଉ ଦେଖୁନ ଅସୁର ପୁଅ ଅନେଇଲେ ତମ ଖବର ରହିଥା ବୁଝୁଛି ରହିଥା ବାଲି ଗୁଡାକ କହିଦେଇକି ହେ ଦେଖିଲ କଣ କରିଦେଇ ଗଲେ ମତେ ଡାକିକି ଆଣିଦେଲ ଏଇଆ କରିବାକୁ ପୁଅ ରହିଥା ତମ ଖବର ବୁଝୁଛି ଆମ ନାଳ ପାଳ ଗଣ୍ଡା ହେଇଗଲା ତମେ କଣ କହିବ ମଣିଷ ଗୁଡାକ